এটি কি সুন্দরদানি আপনার না কি না जयलक्ष्मी वी जयलक्ष्मी কোন হলো সন্ধ্যারে কোন হলো ସନ୍ଧ୍ୟାରେ 7ଟା ମୁଁ ବାହାର ଯାଇଥିଲି 7ଟା ଟାଇମ୍କୁ ବାହାର ଯାଇଥିଲି ଟିକେ କାମ ଥିଲା ସ୍ୟାଡ଼ର ରିଟର୍ନ ଆଇଲାଠୁ ସେ ପାଖରେ ମୋତେ ଜଣା ପଡ଼ିଲା ନାହିଁ କି କେମିତି ଚେନ୍ ନେଇକରି ପଳେଇଲା ମୋତେ ଦେଖେଇକରି ଆରି ଗାଡ଼ି ଚଢ଼ିକି ପଳେଇଲା 3 ଜଣ ସେମାନେ କାହିଁରେ ଆସିଥିଲେ ମୁଁ ଚାଲିକରି ଏକା ସେମାନେ କାହିଁରେ ଆସିଥିଲେ ଗାଡ଼ିରେ ଆସିଥିଲା କେତେ ଜଣ ଆସିଥିଲେ 3 ଜଣ ଆପଣ କୋଉଠି ଯାଇଥିଲେ କୋଉ ପାଖରେ ଏ ସବୁ ହେଲା ଇଟି ହେଇଥିଲା ପିଆରପେଟା ଲାଷ୍ଟକୁ ଟିକେ ମେନ୍ ଲାଇନ୍ରେ ହେଇଥିଲା ଆପଣ କୋଉଠି ଯାଇଥିଲେ ମୁଁ ମିଠା ଅର୍ଡ଼ର ଦେବା ପାଇଁ ଯାଇଥିଲି ଯାଇକରି ରିଟର୍ନ ଆସିଥିଲି ରିଟର୍ନ ଆଇବା ଟାଇମ୍କୁ ଏମିତି ହେଲା ମୋତେ ବର୍ତ୍ତମାନ ପୋଲିସ ଅଭିଯୋଗ କରିଛନ୍ତି করলে 7টা অর্ধକୁ ଆମମାନଙ୍କୁ ସେଫ୍ଟି ନେଉଥିଲେ ଆମମାନେ କେମିତି ବୁଲବୁ ଗରିବ ଲୋକର ସୁନା ନେଇକରି ତାଙ୍କେ ପଳେଇଲେ ଆମକୁ କେମିତି କିଣିବି କହ ପେଟକୁ ଏ କରିକରି ସୁନା ରଖିକରି ଏ କଲେ ମାଇକିନା ମାନଙ୍କୁ ରକ୍ଷା ନଥିଲେ କେମିତି ଚଳିବୁ ରୋଡ଼ରେ